सन्यासी हेबे बोली कोटि कोटि टंकार सुना व्यवसाय छाड़िले। गरीब कल्याण और गोशाला को दान कले 11 कोटी संपत्ति। 11 वर्षर पुओ को नहीं सन्यास दीक्षा नहीं सबुदिन नाता राकेश सुराना मध्यप्रदेश जनाशुना सुनारूपा व्यवसायी पत्नी लीना आउ 11 वर्षर एकमात्र पुओ भी नहीं सन्यास। ଏହି ସମ୍ପତ୍ତି ମଣିଷକୁ ଅନ୍ଧ କରିଦିଏ, ଭାଇକୁ ଭାଇର ହତ୍ୟାକାରୀ ସଜେଇ ଦିଏ, ମୃତ୍ୟୁ ସେଜରେ ବାପାଠୁ ଟିପ ଚିହ୍ନ ନେଇଯିବା ପରେ ଘର ଭାଙ୍ଗିଯାଏ, ଭାଇ ଫଗାରି ହୋଇଯାଏ। କିନ୍ତୁ ରାକେଶ ସୁରାନାଙ୍କ ପାଇଁ ସମ୍ପତ୍ତିର ମାନେ ସେମିତି କିଛି ନୁହେଁ। ସମ୍ପତ୍ତିର ମୋହ ମଣିଷର ସୁଖ ସାରିଦିଏ ବୋଲି ସିଏ ଭଲରେ ଜାଣନ୍ତି। ଖାସ୍ ସେଇଥିପାଇଁ ଏ ବିରାଟ ଆଧ୍ୟାତ୍ମିକ ଯାତ୍ରାରେ ବାହାରିଛନ୍ତି। ରାକେଶଙ୍କ ପତ୍ନୀ ଲୀନା ପିଲାବେଳୁ ଦୀକ୍ଷା ନେବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେ ନିଜ ପ୍ରାରମ୍ଭିକ ଶିକ୍ଷା ଆମେରିକାରେ କରିଥିଲେ, ପରେ ବାଙ୍ଗାଲୋର ୟୁନିଭର୍ସିଟିରେ ପାଠ ପଢ଼ିଥିଲେ। ସୁରାନା ଦମ୍ପତିଙ୍କ ପୁଅ ଅଭୟ 4 ବର୍ଷରୁ ହିଁ ଏହି ଦୀକ୍ଷା ପାଇଁ ଇଚ୍ଛୁକ ଥିଲେ। ବୟସ କମ୍ ହୋଇଥିବାରୁ ତାଙ୍କୁ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଏବେ ସବୁ ପ୍ରତୀକ୍ଷାର ଅନ୍ତ ହେଲା। ତମାମ ଚାକଚକ୍ୟ ବାନ୍ଧି ପାରିଲାନି ସଂସାର ମୋହରେ। ସୁରାନା ଦମ୍ପତିଙ୍କ ସହ ସୁନା ପୁଅ ଅଭୟ ସନ୍ନ୍ୟାସୀ ହୋଇଗଲେ। ବ୍ୟୁରୋ ରିପୋର୍ଟ, ଆର୍କସ ନ୍ୟୁଜ।